ବାହିନୀରୁ ଅବସର ପରେ ଗାଁକୁ ଫେରିଛନ୍ତି ଗାଁର ଜଣେ ଲଢୁଆ ପୁଅ। ଏହି ଲଢୁଆ ପୁଅଙ୍କ ତ୍ୟାଗ ଓ ସମର୍ପଣକୁ ସ୍ମରଣ କରି ଏକାଠି ହୋଇଛନ୍ତି ଗ୍ରାମବାସୀ। କିଏ ତାଙ୍କୁ ଫୁଲହାର ଦେଇ ସ୍ୱାଗତ କରୁଛନ୍ତି ତ କିଏ ଫୁଲ ତୋଡ଼ା ଦେଇ ଜଣାଉଛନ୍ତି ଶୁଭକାମନା। ବାଜା ହୁଳହୁଳିର ଶବ୍ଦ ସୃଷ୍ଟି କରିଛି ସତ ହୃଦୟରେ ରୋମାଞ୍ଚ। ବିଦ୍ୟାର୍ଥୀଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ଯାଏ ସଭିଙ୍କଠାରେ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ବୀର ଯବାନଙ୍କୁ ସ୍ୱାଗତ ପାଇଁ ଉତ୍ସବ ଭଳି ପରିବେଶ ସୃଷ୍ଟି ହୋଇଥିବା ଏହି ଗାଁ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁକୁଲିମୁଣ୍ଡି ଗାଁ। ଏହି ଗାଁର ସାହସୀ ବୀର ସୁଦାମ ସବର 2007ରେ ଦେଶ ମାତୃକାର ସେବା ପାଇଁ ଯୋଗ ଦେଇଥିଲେ ଭାରତୀୟ ସେନାରେ। ଅରୁଣାଚଳ ପ୍ରଦେଶରୁ ଆରମ୍ଭ କରି ଗଲୱାନ ଘାଟି ଭଳି ସମ୍ବେଦନଶୀଳ ଅଞ୍ଚଳରେ ସେବା ଦେଇ ମାର୍ଚ୍ଚ 31, 2024ରେ ନେଇଛନ୍ତି ଅବସର। ଅବସର ନେଇ ସେ ଗାଁ ମାଟିରେ ପହଞ୍ଚିବା ପରେ ଦିଆଯାଇଛି ଭବ୍ୟ ସ୍ୱାଗତ। ଏହାର ଉତ୍ତରରେ ସୁଦାମ କହିଛନ୍ତି ଯେ ଗାଁରୁ ଅଧିକରୁ ଅଧିକ ସେନା କରିବା ଏବେ ରହିଛି ତାଙ୍କର ଲକ୍ଷ୍ୟ। ଯଦି ଯେନ୍ଟା ଯୁବପିଢ଼ି ଟିକେ ଆର୍ମିରେ ଯିବା ଲାଗି ଯେନ୍ଟା ମୋର ପାଖରେ ଶିକ୍ଷା ଅଛି ସେଇଟା ଦେଇକି ଆମ ଗାଁରୁ ଅଧିକରୁ ଅଧିକ ସେନାବାହିନୀରେ ଯୋଗ ଦେବା ଲାଗି ମୁଁ ପ୍ରେରିତ କରୁଛେ। ଯଦି ସରକାର ସୁଯୋଗ ଦେଲେ ମୁଇଁ ଆଉ ଆମର ଓଡ଼ିଶା ସରକାର ସେବା କରିବା ଲାଗି ମୁଁ ଚାହୁଁଛେ। ପାରମ୍ପରିକ ଦୁଲୁଦୁଲି ବାଜାରେ ଦୁଲୁକୁଛି ଗାଁ ଦାଣ୍ଡ, ହାତରେ ତ୍ରିରଙ୍ଗା, ବନ୍ଦେ ମାତରମ୍ ନାରାରେ କମ୍ପୁଛି ପରିବେଶ। ଗୋଟିଏ ପଟେ ବିଦ୍ୟାର୍ଥୀମାନେ ଧାଡ଼ି ବାନ୍ଧି ବୀର ଯବାନଙ୍କୁ ସମ୍ମାନ ଜଣାଉଛନ୍ତି ତ ଅନ୍ୟପଟେ ସମବେତ ଗ୍ରାମବାସୀ ଫୁଲତୋଡ଼ା ଦେଇ ଗାଁ ମାଟିକୁ ଯବାନଙ୍କୁ କରୁଛନ୍ତି ସ୍ୱାଗତ। ତେଣେ ଯବାନଙ୍କ ଘରେ ସ୍ୱାଗତ ପାଇଁ ଏକାଠି ହୋଇଛନ୍ତି ଆତ୍ମୀୟ। ଫୁଲ, ଚନ୍ଦନ, ଧୂପ ଓ ଦୀପ ସହିତ ପୁର ନାରୀମାନେ ବନ୍ଦାଣ କରି ଘରକୁ ପାଛୁଟି ନେବାରେ ଆବେଗିକ ଦୃଶ୍ୟ ଦେଖିବାକୁ ମିଳିଛି। ଦେଶ ପାଇଁ କାମ କରିଥିବା ଯବାନ ପରିବାର ପାଇଁ ଗର୍ବ ଆଣିଥିବା କହିଛନ୍ତି ପତ୍ନୀ ଓ ସମ୍ପର୍କୀୟ। ବହୁତ ଖୁସ୍ ଲାଗୁଛି, 17 ବର୍ଷର କାର୍ଯ୍ୟ ସଫଲି କରି ଦେଶର ସେବା କରିକରି ଆସିଛନ୍। ଛୁଆ ପିଲାକେ ଯି କରିବି ଛାଡ଼ିକରି, ସବୁ ପରିବାରକେ ଛାଡ଼ିକରି ଯେତେବେଳେ ପାଖେ ରହିଥିଲେ ଦଶ କେ ଏଇଟା ନିଜର ପରିବାର ବୋଲି ଭାବିଥିଲେ। ବହୁତ ଖୁସ୍ ଲାଗୁଛି ଆଜି ଆସିଲେ ଯେ ପରିବାରକେ ସମସ୍ତେକେ ଛାଡ଼ି ଦେଇକରି ଯାଇଥିଲେ। ଏଥର କଷ୍ଟ ନ କରିଥିଲେ ଏଛନ୍ ଖୁସ୍ ନେ ଏବେ ଅଛନ୍ ପରିବାର ସମସ୍ତେକେ ଦେଖ୍ବେ ଆମର ଭାଇ ହେ ଲାଷ୍ଟଟା। ଦେଶ ସେବା କରବାର୍ ଲାଗି, ମାଆ ମାଟିର ସେବା କରବାର୍ ଲାଗି ନିଜର ଜୀବନକେ ଉତ୍ସର୍ଗ କରି ଦେଇକରି ସେ ଦେଶ ସେବା କରବାର୍ ଲାଗି ଦୀର୍ଘ 17 ବର୍ଷ ପର୍ଯ୍ୟନ୍ତ ସରକାର ପାଖେ ସେ ଏଗ୍ରିମେଣ୍ଟ କରିଥିଲା। ତେଣୁ ଆଜି ଆମେ ଏଇ ଅଞ୍ଚଳର ଯେତେ ଗାଁ ଭୂଇଁର ଗରିବ ଦୁଃଖୀ ଜନତା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ନିଜର ଗାଁ ମାଟିରୁ ସେ ଯାଇଥିବାରୁ ଆମେ ନିଜକେ ବହୁତ ଗର୍ବ ଅନୁଭବ କରୁଛୁ। ଉପାନ୍ତ ନୂଆପଡ଼ାରେ ପ୍ରତିଭା ପୂଜନର ଏଭଳି ଅନନ୍ୟ ପରମ୍ପରା ପରବର୍ତ୍ତୀ ପିଢ଼ିଙ୍କୁ ସେନାବାହିନୀ ପ୍ରତି ସକାରାତ୍ମକ ବିଚାର ସୃଷ୍ଟି ଦିଗରେ ସକ୍ଷମ କରାଇବ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହିତ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।